ଯାଜପୁରର ଅନୁପମା ପଲାଇ 3 ବର୍ଷର ହୋଇଥିବା ବେଳେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ ପାଇଥିଲେ। ପରେ ବୟସ ବଢ଼ିବା କ୍ରମେ ତାଙ୍କ ମନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବାର ଉଦ୍ବେଳତା ଦିନକୁ ଦିନ ବଢ଼ିବାକୁ ଲାଗିଥାଏ, କିନ୍ତୁ ପୁରୀ ଯାଇ ପାରନ୍ତିନି। ପାଖ ପଡ଼ୋଶୀ ଓ ସ୍କୁଲର ସାଙ୍ଗମାନେ ଯେ କେହି ବି ପୁରୀ ଯାଆନ୍ତି, ସେମାନେ ସାଙ୍ଗରେ ଆଣିଥିବା ଭୋଗ ଓ ବେକର ମାଳି ସବୁ ପାଇ କେବଳ ତୃପ୍ତି ହେବା ଛଡ଼ା ଆଉ କିଛି ଉପାୟ ନଥାଏ। କାରଣ ଅନୁପମାଙ୍କ ବାପା ଜଣେ ସରକାରୀ କଲେଜରେ କ୍ଲର୍କ ସାଙ୍ଗକୁ ଡ୍ରାମା ଯାତ୍ରା ଆଦିରେ ସାମିଲ ଥାଆନ୍ତି। ତେଣୁ ଏହି କାରଣରୁ ଅନୁପମାଙ୍କ ବାପାଙ୍କୁ ସମୟ ହୁଏନି ତାଙ୍କୁ ଧରି କେଉଁଆଡ଼େ ବୁଲାଇ ନେବା ପାଇଁ। ସେଥିପାଇଁ ଅନୁପମାଙ୍କ ମନରେ ଦୁର୍ବଳତା ଥାଏ ପୁରୀ କେମିତି ଯାଇ ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିବା ପାଇଁ। ଏ ନେଇ ସେ ମାଆଙ୍କୁ ମଧ୍ୟ ବହୁତ ବାର କହିଛନ୍ତି ପୁରୀ ଯିବା ପାଇଁ, କିନ୍ତୁ ବାପା ନ ଗଲେ କେମିତି ଯିବା କହି ବୁଝାଇ ଦିଅନ୍ତି। ଆଉ ମନ ରଖିବା ପାଇଁ କହିଦିଅନ୍ତି, ତୁ ବାହା ହେଇଗଲେ ଜ୍ୱାଇଁ ପୁଅଙ୍କ ସହ ମିଶିକି ଯିବା ପୁରୀ, ଆଉ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା। ମାଆଙ୍କର ଏପରି କଥା ଶୁଣି ଅନୁପମାଙ୍କ ମନ ଭୁଲାଇବା ଛଡ଼ା ଆଉ କିଛି ଚାରା ନଥିଲା। ବହୁତ ଥର ମହାପ୍ରଭୁଙ୍କୁ ମନେ ମନେ ସ୍ମରଣ କରି ମନ କଥା ଜଣାଇଛନ୍ତି, ଆଉ ମହାପ୍ରଭୁଙ୍କୁ ପ୍ରଶ୍ନ ବି କରିଛନ୍ତି, କଳା ଠାକୁର, ମୁଁ କ'ଣ ଏତେ ପାପ କରିଛି ଯେ ତୁମେ ତୁମ ଦର୍ଶନର ସୌଭାଗ୍ୟ ମୋତେ ଦେଉନ? ମୁଁ ଦେଖିଛି ଅନେକ ପାପ କରୁଥିବା ଲୋକଙ୍କୁ ତୁମେ ଡୋରି ଲଗାଇ ପୁରୀ ନେଇଯାଉଛ। ମୁଁ କ'ଣ ସତରେ ଏତେ ପାପ କରିଛି? ମୋର ଥରେ ବି ଡୋରି ଲାଗୁନି। କାଳିଆ, ମୁଁ ଜାଣିଛି ତୋର ଡୋରି ନ ଲାଗିଲେ କେବେ ବି କେହି ପୁରୀ ଯାଇପାରିବ ନାହିଁ। ତୁ କ'ଣ ତାହେଲେ ମୋର ଏଇ ପରୀକ୍ଷା ନେଉଛୁ ନା ମୋତେ ଏଇ ସୌଭାଗ୍ୟରୁ ବଞ୍ଚିତ କରୁଛୁ? ମୁଁ କ'ଣ ଏତେ ବଡ଼ ପାପୀ? ହଉ ଠିକ୍ ଅଛି, ତେଣିକି ଯାହା ତୋର ଇଚ୍ଛା। ଥରେ ଥରେ କଲେଜରେ ମଧ୍ୟ ପିକନିକ୍ ପ୍ଲାନ୍ ହେଇଛି ପୁରୀ ଯିବା ପାଇଁ। ସବୁଥର ପରି ଏହି ଥର ହଉ କି ଆରଥର ହଉ ପୁରୀ ଯିବାଟା କୌଣସି ମତେ ବାତିଲ ହୋଇଯାଉଥାଏ। ସେଥିପାଇଁ ମନ ଭିତରେ ମହାପ୍ରଭୁଙ୍କ ପ୍ରତି ଅନେକ ଅଭିମାନ ଭରି ରହିଥିଲା। ଏମିତି ହେଉ ହେଉ 2018 ମସିହା ହୋଇଗଲା। ସେତେବେଳକୁ B.Ed ପାସ୍ କରିସାରିଥିଲେ ଅନୁପମା। ତାପରେ ଅନୁପମାଙ୍କ ପାଇଁ ବର ଖୋଜା ଚାଲିଲା। ଅନେକ ଜାଗାରୁ ପ୍ରସ୍ତାବ ଆସୁଥିଲା, କିନ୍ତୁ କେଉଁଠି ବି ଠିକ୍ ହୋଇପାରୁନଥିଲା। ଅନେକ ଜାଗାରେ ଠିକ୍ ହେବା ପରେ ମଧ୍ୟ ଭାଙ୍ଗି ଯାଉଥିଲା, ଯେଉଁଥିପାଇଁ ମାନସିକ ଅବସାଦରେ ରହୁଥିଲେ ପୁରା ପରିବାର। ଶେଷରେ କିଛି ଚାରା ନ ପାଇ ଝିଅର ଜାତକ ନେଇ ଜଣେ ଜ୍ୟୋତିଷଙ୍କୁ ଦେଖାଇବାକୁ ସ୍ଥିର କଲେ ଅନୁପମାଙ୍କ ବାପା। ଜ୍ୟୋତିଷ ଝିଅର ଜାତକ ଦେଖି କହିଲେ, ଝିଅର ଚକଟା ଦୋଷ ଅଛି, ତେଣୁ ନିବାରଣ ପାଇଁ କିଛି ଚକଟା ମାଟି ନେଇ ମହାଦଧିରେ ନେଇ ଭସାଇ ପିଣ୍ଡଦାନ କରିବାକୁ ହେବ। ଏହାପରେ ଝିଅକୁ ଜଗନ୍ନାଥଙ୍କ ଦର୍ଶନ କରାଇବାକୁ ହେବ। ତାପରେ ତାଙ୍କର ବାହାଘର ପ୍ରସ୍ତାବ ଠିକ୍ ହୋଇଯିବ। ଏକଥା ଶୁଣି ବାପା ମା ରାଜି ହୋଇଗଲେ। ଝିଅ ଆଗରେ ସେ ସବୁ କଥା କହିଲେ। ଅନୁପମା ବି ସବୁ କଥା ଶୁଣି ଖୁସି ହୋଇଯାଉଥିଲେ। ଏଥିପାଇଁ କି ଏତେ ବର୍ଷ ପରେ ତାଙ୍କୁ ଜଗା ଦର୍ଶନ କରିବାକୁ ପଡ଼ିବ। ବାପା ମାଙ୍କ କଥା ଶୁଣି ଭାବବିହ୍ୱଳ ହୋଇଯାଉଛନ୍ତି ଅନୁପମା। ଅନ୍ତର ଭିତରୁ କହି ଚାଲିଥାନ୍ତି, କପଟିଆ ଠାକୁର, ତୋ କପଟ କିଏ ବୁଝିବ? ଟିକିଏ ଦର୍ଶନ କରାଇବା ପାଇଁ ଆଜି ଯାଏଁ ଅପେକ୍ଷା କରାଇଦେଲୁ। ସତରେ କାଳିଆ, ସତରେ ତୋ ଲୀଳା କିଏ ବୁଝିବ? ଏମିତି କହି ମହାପ୍ରଭୁଙ୍କୁ ମନ କଥା ଜଣାଇଥାନ୍ତି। 2021 ମସିହାରେ ପରିବାରର ସମସ୍ତ ପୁରୀ ଯିବାର ଯୋଜନା କଲେ। ସେତେବେଳକୁ କୋଭିଡ୍ର 2ଟା ଯାକ ଟିକାର ସାର୍ଟିଫିକେଟ୍ ଦେଖାଇଲେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଇବାର ନିୟମ ଥିଲା। ଏହି କାରଣରୁ ଅନୁପମାଙ୍କ ପୁରା ପରିବାର ପୁରୀ ଯିବାର 15 ଦିନ ଆଗରୁ କୋଭିଡ୍ ପରୀକ୍ଷା କରାଇ ନେଲେ। ପୁରୀ ଯିବାର ସମୟ ପାଖେଇ ଆସିଥିଲାଣି, କିନ୍ତୁ ଏବେ ମଧ୍ୟ ଅନୁପମା କି ତାଙ୍କ ଭଉଣୀ କି ଅନୁପମାଙ୍କ ବାପା ମାଙ୍କର କୌଣସି ରିପୋର୍ଟ କିମ୍ବା ସାର୍ଟିଫିକେଟ୍ ବା ମେସେଜ ଆସିଲା ନାହିଁ। ଏଥିପାଇଁ ପରିବାରର ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେଣି। ଶେଷରେ ଯିବାକୁ ଅଛି ଆଉ 8 ଦିନ। ଅନୁପମାଙ୍କ ବାପା ବାହାରିଲେ ମେଡ଼ିକାଲକୁ। ସେଠାରେ ଜଣେ ଚିହ୍ନା ପରିଚିତ କର୍ମଚାରୀଙ୍କ ଠାରୁ ଏହି ବାବଦରେ ପଚାରି ଆଉ ପୁରୀ ଯିବା ବିଷୟରେ କହିଲେ। ତ ସେଇ କର୍ମଚାରୀ ଜଣେ ଆଶ୍ୱାସନା ଦେଇ କହିଲେ, ଆପଣ ବାହାରି ଯାଆନ୍ତୁ ପୁରୀ ପାଇଁ, ମୁଁ ଆପଣଙ୍କ ରିପୋର୍ଟ ଗତକାଲି ପଠାଇଦେବି।
ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଗାଡ଼ି ବରାଦ ହୋଇଥିବାରୁ ଅନୁପମାଙ୍କ ପୂରା ପରିବାର ବାହାରିଗଲା ପୁରୀ ଅଭିମୁଖେ। ସକାଳେ ପୁରୀରେ ଯେତେବେଳେ ଗାଡ଼ି ଲାଗିଲା, ଅନୁପମାଙ୍କ ବାପା ସେହି କର୍ମଚାରୀ ଜଣଙ୍କୁ ଫୋନ୍ ଲଗାଇ ରିପୋର୍ଟ ବାବଦରେ ପଚାରିଲେ, କିନ୍ତୁ ସେ କର୍ମଚାରୀ ଜଣ କହିଲେ, ଏବେ କ'ଣ ମେଡ଼ିକାଲ ଖୋଲା ହୋଇଛି ଯେ ମୁଁ ଆପଣଙ୍କୁ ରିପୋର୍ଟ ଦେବି? ସେ ଏହା ଶୁଣି ଅନୁପମାଙ୍କ ବାବା କହିଲେ, ମେଡ଼ିକାଲ ଖୋଲିବାକୁ ଆଉ ରିପୋର୍ଟ ଆସିବାକୁ ସମୟ ଲାଗିବ, ସେତିକି ଭିତରେ ଆମେ ମହୋଦଧି ଯାଇ କାର୍ଯ୍ୟଟା କରିଦେବାର ଉଚିତ। ତ ଅନୁପମାଙ୍କ ବାପା ଏବଂ ତାଙ୍କ ପୁରା ପରିବାର ମହୋଦଧି କୂଳରେ ଯାଇ ସମସ୍ତ କାର୍ଯ୍ୟ ସାରି ପୁଣି ଶ୍ରୀମନ୍ଦିର ଆସିଲା ବେଳକୁ ସକାଳ 8:30 ହୋଇଗଲାଣି। ସେମାନେ ସମସ୍ତ ଭକ୍ତମାନଙ୍କ ପରି ଲାଇନରେ ଆସି ଠିଆ ହୋଇ ଯାଇଛନ୍ତି। ପ୍ରଥମ ବ୍ୟାରିକେଡ୍ ପାର କରିବା ତାଙ୍କ ପ୍ରତି ସହଜ ହୋଇଗଲା। ଦ୍ୱିତୀୟ ବ୍ୟାରିକେଡ୍ରେ କଡ଼ା ନିୟମ ଚାଲିଥିଲା କୋଭିଡ୍ର ରିପୋର୍ଟ ସମସ୍ତଙ୍କୁ ଦେଖିବା ପାଇଁ। ସେଥିରେ ଅନୁପମାଙ୍କ ବାପା ପୁଣି ଫୋନ୍ ଲଗାଇଲେ ସେଇ ଡାକ୍ତରଙ୍କ ପାଖକୁ। ସିଏ କହିଲେ, ଆପଣଙ୍କର ଆଉ ଆପଣଙ୍କ ସ୍ତ୍ରୀଙ୍କର ରିପୋର୍ଟ ଆସିଯାଇଛି, ଯେଉଁଟା ମୁଁ ଆପଣଙ୍କୁ ପଠାଇ ଦେଇଛି, କିନ୍ତୁ ଆପଣଙ୍କର 2 ଝିଅଙ୍କର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏହା ଶୁଣି ଅନୁପମାଙ୍କ ବାପା ବହୁତ ଦୁଃଖରେ ପଡ଼ିଗଲେ। ସେ କହିଲେ, ଯାହା ପାଇଁ ଆମେ ଆସିଲୁ ଏତେ ବାଟରୁ, କିନ୍ତୁ ସିଏ ଯଦି ଜଗା ଦର୍ଶନ କରିବନି ତାହେଲେ ଆମେ କାହିଁକି ଯିବୁ ଲାଇନରେ ଛିଡ଼ା ହୋଇ ଜଗା ଦର୍ଶନ କରିବୁ? ଏହା ଶୁଣି ଅନୁପମାଙ୍କ ବାପାଙ୍କ ମନରେ ଅନେକ ବ୍ୟସ୍ତ ବିବ୍ରତ ଏବଂ ଦୁଃଖ ଭରି ଉଠିଲା। ସିଏ ଦୁଃଖଭରା ନେତ୍ରଲୁହରୁ ଆସି 2 ଝିଅଙ୍କୁ କହିବାକୁ ଲାଗିଲେ କି ସେମାନଙ୍କର କୋଭିଡ ରିପୋର୍ଟ ଆସିନି ବୋଲି। ଏହା ଶୁଣି ଅନୁପମା ଓ ତାଙ୍କ ଭଉଣୀ ଲାଇନରୁ ବାହାରି ଜୁତା ଷ୍ଟାଣ୍ଡ ପାଖରେ ଆସି ଠିଆ ହୋଇଗଲେ ଏବଂ ଅନୁପମାଙ୍କ ବାପା ମା ଆଉ ସାଙ୍ଗରେ ଆସିଥିବା ମଉସା ମାଉସୀ ସେମାନେ ବାହାରିଲେ ଜଗା ଦର୍ଶନ କରିବା ପାଇଁ। ସେ କହିଲେ, ମହୋଦଧିରେ ତ ହୋଇଯାଇଛି କାର୍ଯ୍ୟ, ବାକି ରହିଥିଲା ପିଣ୍ଡଦାନ କାର୍ଯ୍ୟଟି, ଯେଉଁଟାକି 22 ପାହାଚରେ ହେବ। ସିଏ ସେଟାକୁ ନେଇ ପଳାଇ ଆସିଲେ। ଯେମିତି ସେ ଯାଇଛନ୍ତି, ଅନୁପମା ନୀଳଚକ୍ରକୁ ଅନାଇ ନେତ୍ରବହୁଳ ଆଖିରେ କହି ଚାଲିଛନ୍ତି, କାନ୍ଦି ଚାଲିଛନ୍ତି, ଜଗା ମୁଁ କି ଦୋଷ କରିଛି ତୁମର? ଏତେ ବାଟରୁ ଆସିଲୁ, ତୋର ଦର୍ଶନ ମୋତେ ଟିକେ କରାଇ ଦେଲୁନୁ? ମୁଁ କ'ଣ ଏତେ ପାପୀ? ମୁଁ କ'ଣ ଏତେ ବଡ଼ ଭୁଲ କରିଛି? ହଉ ଠାକୁରେ, ଯାହା ଆପଣଙ୍କର ଇଚ୍ଛା। ଏତିକି କହି ଅନୁପମା ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ, ଗୁହାରି ଜଣାଇଲେ, ମନରେ ଅନେକ କଥା କହି ଚାଲିଲେ ଏବଂ ଚୁପ୍ତରେ ଅନ୍ୟମାନଙ୍କ ପରି ଲାଇନରୁ ବାହାରି ଛିଡ଼ା ହୋଇଥିଲେ ଅନ୍ୟତ୍ର ଜାଗାରେ। ସେ ସେଠାରେ କିଛି ସମୟ ଛିଡ଼ା ହେବା ପରେ ତାଙ୍କ ଭଉଣୀ ଦେଖିବାକୁ ଲାଗିଲେ କି ଆସିଥିବା ମଉସା ମାଉସୀ ଆଉ ତାଙ୍କ ବାପା ମା ଦୌଡ଼ି ଦୌଡ଼ି ଆସିକି ତାଙ୍କ ପାଖକୁ ଆସୁଛନ୍ତି। ଏହା ଶୁଣି ଅନୁପମା କହିଲେ, କ'ଣ ହେଲା? କ'ଣ ପାଇଁ ବାପା ଆସିଲେ? ଏହା ଶୁଣି ବାପା କହିଲେ, ତୁମକୁ ଅନୁମତି ମିଳିଯାଇଛି ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ। ଏହା ଶୁଣି ଅନୁପମା କହିଲେ, ଏହା କିପରି ସମ୍ଭବ? ଏବେ ତ କିଛି ସମୟ ଆଗରୁ ଆପଣ କହିଲେ କି କୋଭିଡ ରିପୋର୍ଟ ନ ଦେଖେଇଲେ ଭିତରକୁ ପ୍ରବେଶ ମିଳିବ ନାହିଁ। ତ ଏହା ଶୁଣି ତାଙ୍କ ବାପା କହିଲେ, ସେସବୁ ମୁଁ ପରେ କହିବି, ତୁମେ ଆଗେ ଦର୍ଶନ ପାଇଁ ଚାଲ। ସେ ଠିକ୍ ଯାଉଥିବା ସମୟରେ ଅନୁପମାଙ୍କୁ ପଛ ଆଡ଼ୁ ଜଣେ ସେବକ ଧାରଣ କରିଥିବା ବ୍ୟକ୍ତି କହିଲେ କି, ମାରେ ପଛକୁ ଜମା ଅନାଇବୁ ନାହିଁ, ଏକତ୍ର ଚାଲିବୁ ଏବଂ ଜଗା ଦର୍ଶନ କରି ଆସିବୁ। ଏବଂ ସମସ୍ତେ ସପରିବାର ସହ ଗଲେ ଜଗା ଦର୍ଶନ କରିବା ପାଇଁ। ଅନୁପମା ଜଗନ୍ନାଥଙ୍କୁ ଦେଖି ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ଭୋ ଭୋ କାନ୍ଦି ସେଠାରେ ନିଜର ଦୁଃଖ କ'ଣ ଜଣାଇବେ, କ'ଣ ପାଇଁ ଆସିଥିଲେ, ସେସବୁ ସେ ସବୁ ଭୁଲିଗଲେ। ଖାଲି ତାଙ୍କ ଜଗା ଆଖି 2 ଆଖିକୁ ଦେଇ ଏତିକି କହିବାକୁ ଲାଗିଲେ, ଜଗା ଏତିକି ଟିକିଏ ଦର୍ଶନ ଦେବା ପାଇଁ ଆଜି ପର୍ଯ୍ୟନ୍ତ ତୁ ମୋତେ ଅପେକ୍ଷା କରାଇଥିଲୁ, କ'ଣ ଏଇଟା ତୋର ଲୀଳା? ଏହା କହି ଭଲରେ ଭଲରେ ଦର୍ଶନ ସାରି ସମସ୍ତେ ବାହାରକୁ ଚାଲି ଆସିଲେ। ଆସିବା ପରେ ଆନନ୍ଦ ବଜାରରେ ସମସ୍ତେ ଭୋଗ ଗ୍ରହଣ କଲେ। ଖାଇସାରିବା ପରେ ଅନୁପମାଙ୍କ ମାଆକୁ ଅନୁପମା ପଚାରିଲେ, ମା, କୋଭିଡ ରିପୋର୍ଟ ତ ଯାଞ୍ଚ ହେଉଥିଲା, କୋଭିଡ ରିପୋର୍ଟ ବିନା ଭିତରେ ପଶିବା ଅସୁବିଧା ଥିଲା, ଆପଣ ତାହେଲେ କ'ଣ କଲେ ଯେ ପ୍ରବେଶ ମିଳିଲା? ତ ସେଠି ଅନୁପମାଙ୍କ ମା କହିବାକୁ ଲାଗିଲେ, ମାରେ ଆମେ ଆସୁଥିଲା ବେଳେ ଜଣେ ସେବକ ଧାରଣ କରିଥିବା ବ୍ୟକ୍ତି ପାଖରେ ଠିଆ ହୋଇଥିଲେ। ସିଏ ସେଠାରେ ବାପା ତାଙ୍କୁ କହିଲେ କି ମୋ ଝିଅର ଜାତକ ଦୋଷ ଅଛି ବୋଲି ଆମେ ଯାଜପୁରରୁ ଆସିଛୁ, ଆଉ ତାକୁ ଦର୍ଶନ ନ କରି ଆମେ କେମିତି ଯିବୁ? ଯାହାର ଦୋଷ ପାଇଁ ଆମେ ଆସିଥିଲୁ ସିଏ ଯଦି ଦର୍ଶନ ନ କରିପାରିବ
ଆମେ କ'ଣ କରିବୁ? ଏହା ଶୁଣି କହିବାକୁ ସେ ଲାଗିଲେ କି ଠିକ୍ ଅଛି, ଝିଅଙ୍କୁ ଆଣନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ପାସ୍ଟେ କାଟି ଦେଉଛି। ସେଇ ପାସ୍ଟା ନେଇ ଆପଣ ଭିତରକୁ ଚାଲିଗଲେ କୌଣସି ଅସୁବିଧା ହେବ ନାହିଁ। ସେ ଏହା କହି ଆମେ ପାସ୍ ଦୁଇଟା ନେଇ ଆସିଲି ଏବଂ ସେ ଦେଖୁଥିବା ବେଳେ ଯାହା ଘଟି ଆସୁଥିଲା ତାହାଙ୍କୁ ଆମେ ଦେଖି ଆମେ ସ୍ମରଣ କରିପାରିବୁ କି ଭୁଲିଯିବୁ ସେଟା ବୁଝିପାରୁନୁ। ସେ ବ୍ୟକ୍ତିଙ୍କ ପାଖରୁ ମହ ବାସି ଉଠୁଥିଲା ବାସ ଚନ୍ଦନ, ଆଉ ତାଙ୍କୁ ଦେଖିଲେ ଲାଗୁଥିଲା କି ଇଏ ହିଁ ଗୋଟେ ମଣିଷ, ଆମେ ତାଙ୍କୁ ବହୁତ ଆଗରୁ ଚିହ୍ନିଛୁ। ଏତେ ବିଶ୍ୱାସ ସାଙ୍ଗେ ସାଙ୍ଗେ ଯାତନା ହୋଇ ପଡ଼ୁଥିଲା ଯେ ଆମେ ଜାଣିପାରୁନଥିଲୁ ଆମେ କ'ଣ କରିବୁ କ'ଣ ନାହିଁ। ଭାବିଥିଲୁ ଦର୍ଶନ ସାରି ଆସିଲା ପରେ ତାଙ୍କୁ ଆମେ ଧରମ ବାପା ବନାଇବୁ ଏବଂ ଆସିବା ବେଳେ କିଛି ଭୋଗ ତାଙ୍କୁ ଦେଇ ଆସି ତାଙ୍କ ଆଡ଼େ ଆସିବୁ। ଏବଂ ସେ କହୁଥିଲେ କ'ଣ ପୁରୀରେ ତାଙ୍କର ଘର ବୋଲି, ତେଣୁ ଏତିକି ଆମେ କହି ଆସିଛୁ। କିନ୍ତୁ ତାପରେ ତ ଆମେ କାହିଁ ତାଙ୍କୁ ଆଉ ପାଇଲୁନୁ। ବାସ୍ ଖୋଜାଖୋଜି ବାପା ବହୁତ କଲେ କିନ୍ତୁ ମିଳିଲେନି। ଏହା ଶୁଣି ଅନୁପମା କହିଲେ, ମା, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ଜଗତର ନାଥ ଜଗନ୍ନାଥ। ତୁମେ କ'ଣ ଜାଣିପାରିଲନି? ତୁମେ କ'ଣ ଦେଖିପାରିଲନି? କି କରୁଣାମୟ ଠାକୁର ଆମ ଜଗନ୍ନାଥଙ୍କର। ଏତିକି କହି ପୁରା ପରିବାର ଲୋମଟାଙ୍କୁରା ହୋଇ ଉଠିଲା। ଏହି ଗୋଟିଏ କାରଣ ତାଙ୍କ ମନରେ ଅନୁପମାଙ୍କ ଭିତରେ ଅଗାଧ୍ୟ ଅନୁଭୂତି ଭରି ଦେଇଗଲା। ଯେତେବେଳେ ବି ଜଗନ୍ନାଥଙ୍କର ନାମ ଆସେ, ଯେତେବେଳେ ଜଗନ୍ନାଥଙ୍କର ସଂକୀର୍ତ୍ତନ ଆସେ, ସିଏ ଗୋଟିଏ କଥା କହିବାକୁ ଆସନ୍ତି, ଏଇ ଅନୁଭୂତିଟିକି। ଏବଂ ସେହି ଦିନଠୁ ସବୁକିଛି ଠିକ୍ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଲୀଳାମୟ ଲୀଳ ଠାକୁର, କରୁଣାମୟୀ କରୁଣା ଠାକୁରଙ୍କର କି ଭାବ, କି ଭକ୍ତି ଆମେ କିପରି ଜାଣିବା? କ'ଣ ବଖାଣିବା ସେଇ ଦୟାମୟଙ୍କୁ? ଯିଏ ଲୀଳା କରୁଛି ସେ ଲୀଳାମୟଙ୍କୁ ସବୁ ଘଟଣା ଜଣେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।